Hi friends, good morning. Welcome to my YouTube channel. So guys, ଆପଣ ମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଦେଖିବା ଆଜିର ପାଗ। ମୁଁ ଏଠି ପାଣିପାଗ ଦଉଛି କାରଣ ଆଜି ଆମର ପୁରା ଗୋଟେ ମାସ ପରେ ଖରା ହେଇଛି। ତ ଖୁସି ଲାଗୁଛି ବହୁତ। ସଫାସୁଫି କରିକି ସବୁ ଶୁଖେଇ ଦେଇଛୁ। ବର୍ଷା ହେଲେ ଭଲ ଲାଗେ, ହେଲେ ଖରା ଟିକେ ବି ହେବା ଦରକାର ନା। ତ ଦେଖନ୍ତୁ ଆମର ପାଗ ଟିକେ ଥଣ୍ଡା ହେଇଯାଇଛି ତ ତଣ୍ଟିଟା ବସିଯାଇଛି। ଗୋଲାପ ଫୁଲ ଗଛ ଆମର ଦେଖନ୍ତୁ, ଏଇଠି ଗୋଲାପ ଫୁଲ ଗଛ ବହୁତ 3-4ଟା କଢ଼ ହେଇଛି। କାଲି ଫୁଟି ଯାଇଥିବ, ମୁଁ ଦେଖେଇବି କାଲି। ଏଇଠି ଆଉ ଗୋଟେ ଗୋଲାପ ଫୁଲ ଗଛ ଲଗେଇଛୁ, ହେଇନି ହବ। ତ ପୁଅ ଶୋଇପଡ଼ିଛି, ସେଥିପାଇଁ ମୁଁ ବହୁତ ଧୀରେ ଧୀରେ କଥା ହେଉଛି। ଉଠି ପଡ଼ିବ ତ ଆଉ କିଛି କାମ କରେଇଦେବନି। ଶୋଇପଡ଼ିଛି। ସୋ ଗାଇସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ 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 ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆପଣଙ୍କୁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣି ଦେଇପାରିବି। ତ ଗାଇସ୍, ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ବୈପାରୀଗୁଡ଼ା। ଆପଣମାନେ ଜାଣିଥିବେ, ନ ଜାଣିଥିବେ, ଜାଣିନଥିବେ ପ୍ରାୟତଃ। ବୈପାରୀଗୁଡ଼ା ବହୁତ ଛୋଟ ଜାଗାଟେ। ଆଉ ଏଇଠି ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଛି, ଆମେ ଏଇଠି ଅଛୁ। କ୍ୱାର୍ଟର ଅଛି ଆମର, ଏଇଠି କ୍ୱାର୍ଟର ମିଳିଛି 2ଟା ରୁମ୍, ଆଉ ଗୋଟେ ହଲ୍ ଆଉ 2ଟା ବାଥରୁମ୍, କିଚେନ୍। ଏଇଟା ତ ଆମ ରୁମ୍ ସାମ୍ନାଟା ବାଲକୋନି। ଆଉ ତ କିଛି ଜିନିଷ ନାହିଁ, ଆଉ କିଛି ସଜାସଜି ବି ହେଇନି, ଏତିକୁ ଦେଖି ବି ପାରୁନି ମୁଁ। ଖାଲି ପୁରା ଘର ପୁରା ଖାଲି ଦେଖିପାରୁଥିବେ ଆପଣମାନେ। ମୋ ଗୁଗି ଉଠି ପଡ଼ୁଛି, ଟିକେ ଟିକେ ଶୋଇପଡ଼ୁଛି, ଉଠି ପଡ଼ୁଛି, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ତ ଗାଇସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଇଠିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୁପ୍ତେଶ୍ୱର ମନ୍ଦିର ବହୁତ ହି ପ୍ରଖ୍ୟାତ ମନ୍ଦିର। ଆଉ ଏଇଠୁ ବାସ୍ 35 କିଲୋମିଟର ଦୂର। ଆମେ ଯାଇନୁ ଆଜି ଯାଏଁ, କାରଣ ପୁଅ ବର୍ଷେ ନହେଲା ଯାଏଁ ଶିବ ମନ୍ଦିର ଦର୍ଶନ କରନ୍ତିନି। ତ ଯାଇନୁ, ଗଲେ ମୁଁ ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ମୋ ଗୁଗି ଗୁରୁଣ୍ଡି ଆସିଲାଣି। ସେ ଖାଲି ବାହାରକୁ ପଳେଇବ, ମୋ ଗୁଗୁଲୁଟା। ମୁଁ ଆସୁ ବୁଢ଼ା କିନ୍ତୁ ମୁଁ ମଲୁ ମା କିନ୍ତୁ ମୁଁ କରିଛି। ଶୋଇକି ଉଠିଛି ସାଙ୍ଗେ ସାଙ୍ଗେ, ତ ଏମିତି ମୁଁ କରିଛି। ତ ଆଜି ହେଉଛି ସଟରଡେ, ଆଉ ପୁପୁଲ ସ୍କୁଲ ଯାଇଛି, 1:30 ବସିବା ପଳେଇ ଆସିବ। ତ ଆଜି କିଛି ଟିଫିନ୍ ନେଇନି, ସେଥିପାଇଁ ମୁଁ ତା ଟିଫିନ୍ ଭିଡ଼ିଓ କରିନି କିଛି। ଆଉ ଆଜିର ରୋଷେଇ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗିଲା ଆପଣଙ୍କୁ। ତ ଗାଇସ୍, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣଙ୍କୁ ଆଗକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣି ଦେଇପାରିବି। ମୁଁ ଏଇ ଇୟରିଙ୍ଗସଟା ଏବେ ପୁଅ ଦେଖିନି, ଦେଖିଲା ମାନେ ଭିଡ଼ି ଦେବ। ଯାହା ବି ଦେଖୁଛି ସବୁ ଭିଡ଼ି ଦେଉଛି, ସେଥିପାଇଁ ମୁଁ ଡରରେ ଲଗାଉନି କିଛି। ମୋ କାନ ଛିଣ୍ଡେଇ ଦେଉଛି ଏକାଥରେ ଭିଡ଼ିକି। ତ ମୁଁ ଲଗାଉନି କିଛି ଇୟରିଙ୍ଗସ୍, ଖାଲି ସକାଳେ ଟିକେ ଲଗାଇ ଦେଉଛି, ତାପରେ ଖୋଲିକି ଥୋଇ ଦେଉଛି। ତ ସେ ଯାଇଛନ୍ତି ଅଫିସ୍କୁ, ହଜବେଣ୍ଡ ଅଫିସ୍କୁ ଯାଇଛନ୍ତି, ଏବେ ଆସିବେ। ଆସିଲେ ତାପରେ ପୁଅକୁ ଧରିଲେ ଯାଇକି ମୁଁ ରୋଷେଇ କରିବି। ଆକ୍ଚୁଆଲି ଆଜି ସେ ରୋଷେଇ କରିବେ କହିଛନ୍ତି, କାରଣ ତାଙ୍କୁ ଇଚ୍ଛା, ଆଜି କେମିତି ଇଚ୍ଛା ହେଇଛି ରୋଷେଇ କରିବାକୁ, ତ ସେ ରୋଷେଇ କରିବେ। ତ ମୁଁ ସେ ରୋଷେଇ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ ବାଏ।
मो वीडियो फास्ट एंड जाए देखिए जमार स्किप करेंगे। सीम तरकारी करने परिवा काटी दौची सी आसले करेंगे 2टी आलू 1 सारू गाजर टमाटो बैगण 2टा आउ एतिकी सीम जेहेतु आम दीपर केवल थर टिके हम सीम आलू बेसर जहाँ को ओडिशा रे ओडिया सीम आलू फ्राई कर आम आज पूरा देसी स्टाइल बनवा घरे मस्त आकारे आम फास्ट कड़े बसैबा तेल टिके सोरिष तेल देले चलो रिफाइन भी देले चलो तेल टिके देवा ताको आम सीम आलू सारू बैगन जहाँ भी आड कर किसी असुविधा नहीं कि सीमटा हवा तो बेटर ताको भाजीदे फास्ट टिके तेल ताती आसला तेल ताती आसला आम फास्ट को छुंक देदेवा फुट आलू देवा तापर आम सीम देवा टमाटो रखी देवा आम प्रथम ये भाजीदे सीम राई करने गोटे गुदा रसुण ये जीरा 1 चामच ये है 1 चामच सोरिष सागे आम 2टा शुखा लंका आड करते आम खाने ग्राइंडिंग करवा लाइन कटिगला आमर से अंधार होगला आम जो सोरिष फोरिष सब नहीं रसुण हरिका ग्राइंडर मिक्स कर देते ग्राइंडिंग कर देकी आम पेस्ट हो देखो बढ़िया परिया भी भलसे भजा हो सब नरम हो भाजिकिना तो आम पकईदे टे पानी देदेवा सीझापी आम पानी मिक्स कर देचे एबे एथरे पड़िबो लूण हल्दी पड़िजिबो हल्दी पड़गला स्वाद अनुसार लूण लूण तो मिक्स करदे एबे आकु आम घोरईदेवा आउ फुटिले परे ताकू बैगण पकईदेवा 10 मिनट ताकू घोड़ईदेवा लो फ्लेम रे सेट देखंतु 10 मिनट आम फुटीगला आउ केते बढ़िया देखा जाउची केते बढ़िया कलर आसी परिवा भी प्रायतः सिझी जाइची आउ एबे देखंतु परिवा बढ़िया से सिझी जाइची तो आमे याकू जिते आपण कम पानी थिलपो हेतिकी ही भल लागिबो तो पूरा पानी पूरा जुकजुकिया हो गलानी तो एबे आमे याकू ऑफ कर देबा बस बहुत ही जल्दी बहुत ही सहज आपण बनातु खातु आथरे चिंगुड़ी पकड़े जेहेतु आज शनिवार आम आइंस खाऊनु तो चिंगुड़ी आम पकईनु चिंगुड़ी पकई पारे जेकोसी शुखुआ आप रखि घरे पकई पारे बहुत ही टेस्टी लगे तो पकातु खातु आउ मत करके खाई सारा पर मत जनइबे जे केमती लगी आपन को मो रेसिपी आपन केमती लगे मत निश्चिंत कमेंट माध्यम जनइबे जदि भल लगे ताले गोटे लाइक निश्चिंत करेंगे आ सब्सक्राइब करने को जमा भी भूलें। ओके फ्रेंड्स मु आज वीडियो टी एंड कर टेक केयर बाय बाय।